2009 ଡିଲିମିଟେସନ୍ ପରେ ପରଜଙ୍ଗ ନିର୍ବାଚନ ମଣ୍ଡଳୀ ନୂଆକି ଗଢ଼ା ହେଲା। ଏଠି ତତ୍କାଳ ସମୟରେ ଡକ୍ଟର ସାହୁ ଜିତିବା ପାଇଁ ସକ୍ଷମ ହୋଇଥିଲେ, କିନ୍ତୁ ଦୀର୍ଘ 15 ବର୍ଷ ଏ ଅଞ୍ଚଳରେ ପ୍ରତିନିଧିତ୍ୱ କରି ସୁଦ୍ଧା ଯାହା ଲୋକମାନଙ୍କର ମୌଳିକ ସମସ୍ୟା ସମାଧାନ କରିବାରେ ସେ ବିଫଳ ରହିଲେ। ସେଇଥିପାଇଁ ବହୁତ ଲୋକ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ମୁଁ ସମସ୍ତଙ୍କୁ ସାଦରେ ଗ୍ରହଣ କରୁଛି। ସେହି କ୍ରମରେ ଆଜି ଦୁଇ ଜଣ ପୂର୍ବତନ ସରପଞ୍ଚ କୈଳାସ ଭାଇ ଏବଂ ବିନୟ ଖମାରୀ ଆମ ସାଙ୍ଗରେ ଆଜି ଯୋଡ଼ି ହୋଇଛନ୍ତି। କିଛି ୱାର୍ଡ଼ ମେମ୍ବର ଭାଇମାନେ ମଧ୍ୟ ଆମ ସାଙ୍ଗରେ ଯୋଡ଼ି ହୋଇଛନ୍ତି, ବର୍ତ୍ତମାନର ୱାର୍ଡ଼ ମେମ୍ବର, ପୂର୍ବତନ ୱାର୍ଡ଼ ମେମ୍ବର। ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ବିଜେପିରେ। ମୋଦି ଆଉ ଥରେ ପ୍ରଧାନମନ୍ତ୍ରୀ ହେବାରେ ଏ ସବୁ ଭାଇମାନଙ୍କର ଯୋଗଦାନ ଅତୁଳନୀୟ ରହିବ। ତେଣୁ ଆଜି ଏଇ ଯେଉଁ ମନୋରମ ପରିବେଶରେ ଯେତିକି ଲୋକ ଆମ ସାଙ୍ଗେ ଯୋଡ଼ି ହେଲେ ଏବଂ ଯେଉଁ ଯେଉଁ ଭାଇମାନେ ଆଗାମୀ ଦିନରେ ମୋଦିଙ୍କୁ ଭଲ ପାଇକିରି ପ୍ରଧାନମନ୍ତ୍ରୀ କରିବା ପାଇଁ ଆଗ୍ରହୀ ଅଛନ୍ତି, ସମସ୍ତେ ଯୋଡ଼ି ହେବା ପାଇଁ ଲାଗିଛନ୍ତି। ମୁଁ ସମସ୍ତଙ୍କୁ ଆଉ ଥରେ ଅଭିନନ୍ଦନ ଜଣାଇବି। ଧନ୍ୟବାଦ କୈଳାସ ଭାଇ। ସତ୍ୟବାଦୀ ସାହୁ, ସତ୍ୟବାଦୀ ସାହୁ, ଧୀରେନ ବିଶ୍ୱାଳ, ଜଗଦୀଶ ସାହୁ, ଯେ 15 ବର୍ଷ ହେଲାଣି ଏମାନେ ରହିଲେଣି, ଆଉ 5 ବର୍ଷ ଯଦି ରହିବେ ଏମାନେ କ'ଣ ଆମ ଘରେ ନ ପଶିଯିବେ କି? ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାର ଭାବନା ସେମାନେ ବ୍ୟକ୍ତ କରିବା ଆରମ୍ଭ କରିଛନ୍ତି। ଆମ ସାଙ୍ଗରେ କିଛି ଲୋକ ଯୋଡ଼ି ହୋଇଛନ୍ତି, କିଛି ୟଙ୍ଗ ଭାଇମାନେ ବିଗତ ଦିନରେ ଏ 2ଟା ପଞ୍ଚାୟତରେ ଗତ ଥର ଟିକେ ଆମେ ଦୁର୍ବଳ ଭୋଟ, କମ୍ ଭୋଟ ପାଇଥିଲେ। ମୁଁ ଭାବୁଛି ଆଜି ଯେଉଁ ବିଶ୍ୱାସରେ ଆସ୍ଥାରେ ଆମ ସାଙ୍ଗରେ ଆଜି ଯେତିକି ଲୋକ ଅଛନ୍ତି, ଯଦି ୟା ପୂର୍ବଥର 740 ଖଣ୍ଡ ଭୋଟରେ ଆମେ ହାରିଲେ, ଆଉ ଗୋଟେ ବି ହେଇଛି ଯେ ଭାଇମାନେ ଭଲକରି ନୃସିଂହକୁ ଚିହ୍ନି ପାରିନଥିଲେ, ଏଥର ଚିହ୍ନିଲେ ନା ନାଇଁ? ଯେଉଁ ତକ ଚିହ୍ନି ହେଇନଥିଲା ସେତକ ବି ଆମେ ଚିହ୍ନି ଗଲେ 5 ବର୍ଷ ଭିତରେ। ପଶ୍ଚିମା କିଆ ଦୁନିଆଟା ସରିଯାଇନି, ଆମେ କ'ଣ ଦରଖାସ୍ତ ଖଣ୍ଡେ ଲେଖିଦେଲେ ଯେ ନେତା ହେଇଯାଉଛନ୍ତି? ଆମେ ପ୍ରାଣୀ ଏବଂ ଯେଉଁମାନେ ଟିକେ ଇଲେକ୍ସନ ଆଡ଼କୁ ବାହାରି ଯାଉଛନ୍ତି ସେମାନେ ହେଲେ ଟିକେ ରାଜନୈତିକ ପ୍ରାଣୀ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।